ପ୍ରଶାସନିକ ଅବହେଳାର ନଗ୍ନ ଚିତ୍ର। ରାତି ସାରା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଆସିଲାନି ଆମ୍ବୁଲାନ୍ସ, ଶେଷରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଷ୍ଟେସନ ପରିସରରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଦୃଶ୍ୟ। ଅଭିଯୋଗ ମୁତାବକ ଗତ ଜୁଲାଇ 10 ତାରିଖରେ ଷ୍ଟେସନ ପରିସରରେ ଜଣେ ଅସହାୟ ବୃଦ୍ଧା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବାର ସମ୍ବଳ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଦେଖିବାକୁ ପାଇଥିଲେ। ତେବେ ସଂଗଠନର ସଦସ୍ୟମାନେ ପ୍ରଥମେ ରୋଗୀଙ୍କୁ ମେଡିକାଲକୁ ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିବା ବେଳେ ଉତ୍ତର ଆସିଥିଲା ସମ୍ବଲପୁରରେ ଆମ୍ବୁଲାନ୍ସ ଖାଲି ନାହିଁ। ପରେ ଏନେଇ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଜରୁରୀ ସେବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଏମିତିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରକାରର ସହଯୋଗ ମିଳିନଥିଲା ବୋଲି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଅଭିଯୋଗ କରିଛନ୍ତି, ଯାହାଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ବୃଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିଲା। ଗୋଟେ କ୍ଷେତରାଜପୁର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଆମର ବୃଦ୍ଧା ମହିଳାଟେ ଥିଲେ। 10 ତାରିଖ ଦିନ କ'ଣ ହେଲା, ତାଙ୍କର ଟିକେ ଦେହ ଖରାପ ଥିଲା। ଆମେ ଦେଖ୍ବା ଲାଗି ପାଇଲୁ ଯେ ତାର ଦେହ ଟିକେ ଖରାପ ଥିଲା, ସେ ଥରୁଥିଲା। ଆମର ମେମ୍ବର ଅରୁଣ ଆଜାଡ଼ିୱାଲ ସେତାକୁ କହିଲି ମୁଇଁ ଫୋନ୍ ଲଗାଅ 108 ଆମ୍ବୁଲାନ୍ସକେ, ଆଉ 108 ଆମ୍ବୁଲାନ୍ସକେ ସେ ଫୋନ୍ ଲଗାଲା। ଫୋନ୍ ଲଗାଲା ପରେ ସେନୁ ଆମକୁ ଉଠାଲେ, ସେନୁ ରିପ୍ଲାଏ ଦେଲେ କି ସମ୍ବଲପୁରରେ ଆମ୍ବୁଲାନ୍ସ ନାଇଁନ, ବୁର୍ଲାରେ ବି ଆମ୍ବୁଲାନ୍ସ ନାଇଁନ, ଆଉ ରେଙ୍ଗାଲିରେ ବି ନାଇଁନ, ଆମେ ବ୍ୟବସ୍ଥା କରୁ, ଟାଇମ୍ ଲାଗ୍ବା ବୋଇଲେ। ତାର ଉତରୁ ଆମେ କଲୁ CDMOକେ ମୁଇଁ ନିଜେ ଫୋନ୍ କଲି, ସେ ନାଇଁ ଉଠାଲେ ବୋଲେ ଫେର ଏଥର ଆଉ କାଣା କର୍ମୁ ବୋଲିକରି ଭାବ୍ଲୁ ଆମେ। ତାର ଉତରୁ ଲାଷ୍ଟରେ ଆମର କ୍ଷେତରାଜପୁର ISC ମ୍ୟାଡ଼ାମ୍କୁ ଲଗାଲୁ, ସେ ସହଯୋଗ କରିଥିଲେ କ୍ଷେତରାଜପୁର ISC, ବାକି ସେ କିଛି ବ୍ୟବସ୍ଥା ହେଇନାଇପାରିଲା। ଲାଷ୍ଟରେ ରାତିଟା ଗଲା ସେ ହେନ୍ତି ସେ ପିଣ୍ଡାରେ ପଡ଼ି ରହିଥିଲା, ଆଉ ସେ ଲାଷ୍ଟରେ ସକାଳୁ ସେ ଡେଥ୍ କରିଗଲା। ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ଘୋଷଣା କରାଯାଉଛି, ହେଲେ ପ୍ରଶାସନିକ ଆନ୍ତରିକତା ଓ ଅବହେଳା କାରଣରୁ ଏସବୁ ଘୋଷଣା କେବଳ ଘୋଷଣାରେ ରହିଯାଉଥିବା ଏହି ଘଟଣାରୁ ପରିଲକ୍ଷିତ ହେଉଛି, ଯାହା ସ୍ୱାସ୍ଥ୍ୟ ବିଭାଗର ପାରିବା ପଡ଼ିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ ମଳଭୂଇଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।